ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସୁନାବେଶ ପାଇଁ। ଆଉ ଆଜି ସୁନାବେଶରେ ଆମେ ଭାବିଥିଲୁ ପୁରୀ ଯିବୁ ବୋଲି, କିନ୍ତୁ ଯେମିତି ବର୍ଷା ଲାଗି ରହିଛି ଆଉ ଜଣାପଡ଼ୁନି ଆଜି ପୁରୀ ଗଲା ଭଳିଆ ଲାଗୁନି ମୋତେ କାହିଁ। ଆଉ ଦେଖନ୍ତୁ ଆମ ଭାଇ ଆଉ ସାଙ୍ଗ ଏଠି ବସି କ'ଣ କରୁଛନ୍ତି, କ'ଣ କରୁଛନ୍ତି ଆପଣମାନେ ସମସ୍ତେ ବସିକି ଏଠି ଆଲୋଚନା କରୁଛନ୍ତି? ଆଲୋଚନା ହେଉଛି ଯିବା ପାଇଁ ଆଲୋଚନା ହେଉଥିଲା, ବଟ୍ ବର୍ଷା ହେଉଛି ବୋଲି ଟିକେ ରହିଯାଇଛୁ। ଦେନ୍ ନେକ୍ସଟ ୱିକ୍ରେ ଚିନ୍ତା କରିବା, ନେକ୍ସଟ ୱିକ୍ରେ ଚିନ୍ତା କରିବା ପିଲା ମାନଙ୍କୁ। ଆଉ ଏଠି ଠାକୁମା ଆମର ଏଠି ବିଛଣା ଭାଙ୍ଗୁଛନ୍ତି, ଆଉ ଦେଖିବା କ'ଣ ଏବେ କରୁଛି ଦେଖନ୍ତୁ। ଆଉ ତ ପୁରୀ ତ ଯାଇପାରୁନି ଆଜି, ଏଇଠି ରହିକିନା କ'ଣ କ'ଣ କରୁଛି ଆପଣଙ୍କୁ ସବୁ ଦେଖେଇବି ଜିନିଷ। ଆଉ ଏବେ ଆମେ ଟିକେ ଯାଉଛୁ ଚାନ୍ଦିନୀ ଚୌକରେ ଟିକେ ବୁଲି ଆସିବୁ, ରଥ କେମିତି କ'ଣ ଅଛି ଦେଖିବା ପାଇଁ ଯାଉଛୁ ଏଠି। ଆଉ ଚାଲ ହଉ ଆମେ ଆଉ ଏବେ ଆସିକି ଆମେ ସାଙ୍ଗ ଘରଙ୍କ ପାଖରେ ପହଞ୍ଚି ସାରିଛୁ। ସେ ଯାଇଛନ୍ତି ଭିତରକୁ ଘରୁ ଟିକେ କିଛି ପଇସା ଆଣିବେ, ତାପରେ ଆମେ ଯିବା ଚାନ୍ଦିନୀ ଚୌକ ରଥ ଦେଖିବା, ଆଉ କିଛି କାମ ଅଛି ସାରିକି ଆସିବା, ଠିକ୍ ଅଛି। ଆଉ ଏବେ ଆମେ ଆସି ଏଟିଏମ୍ରେ ପହଞ୍ଚି ସାରିଛୁ, ଦେଖନ୍ତୁ ତାଙ୍କୁ ଏବେ ପଇସା ଉଠେଇବେ, ପଇସା ଦେଖନ୍ତୁ ୟୁଟ୍ୟୁବ୍ର ମୋର ପ୍ରଥମ ପେମେଣ୍ଟ ଆସିଯାଇଛି, ଏବେ ମୁଁ ଉଠେଇବାକୁ ଆସିଛି, ଠିକ୍ ଅଛି। ଆଉ ଦେଖନ୍ତୁ ମୋର ୟୁଟ୍ୟୁବ୍ରୁ କେତେ ପେମେଣ୍ଟ ଆସିଲା, କେତେ ବାହାରୁ ଦେଖୁଛନ୍ତି ଭାଲା ଭାଲା 100 টাকা କ'ଣ ବାହାରିଲା ୟୁଟ୍ୟୁବ୍ରୁ ଆସିଲା 100 টাকা ନାଇଁ ନା ବାହାରି ବାପୁ ଦେଖୁଛନ୍ତି କେତେ କେମିତି ୟୁଟ୍ୟୁବ୍ରୁ ବାହାରୁଛନ୍ତି। ପଇସା ତ ବାହାରିଲାନି, ଗୋଟେ କାଗଜ କିନ୍ତୁ ବାହାରିଲା, କିନ୍ତୁ ବଡ଼ କାଗଜଟା ବାହାରିଛି ଏଇଟା। ଆଉ ବାସ୍ ଏମିତି ମଜା କରିଦେଲି, କିଛି କୌଣସି କିଛି ପେମେଣ୍ଟ କିଛି ଆସିନି ମୋର, ବାସ୍ ଏମିତି ଗୋଟେ ଆପଣମାନେ ଗୋଟେ ଖୁସି ପାଇଁ ଗୋଟେ କହିଦେଲି ଗୋଟେ। ଆଉ ଇଏ ଦେଖନ୍ତୁ କଟକର, ଇଏ ମୋ ହାଇକୋର୍ଟର ପାଖର ଷ୍ଟେଟ୍ ବ୍ୟାଙ୍କ, ଏବେ ଆସି ଚାନ୍ଦିନୀ ଚୌକ ରଥ ପାଖରେ ପହଞ୍ଚି ସାରିଛୁ, ଆଉ ବୁଲାବୁଲି ବି ସରିଗଲାଣି, ଆମେ ଏବେ ବାହାରିଲୁ ଘରକୁ ଯିବା ପାଇଁ। ଆଉ ଏବେ ଆସି ଆମେ ଘରେ ପହଞ୍ଚିଗଲୁ, ଏବେ ଦେଖନ୍ତୁ ପଛ ପରେ ଠିଆ ହେଇଗଲେ ମାମା ପଳେଇଲେ। ହଉ ଓହୋ, ରଥ ବୁଲା ସରିଗଲା, ଆମେ ରଥ ବୁଲା ସାରିକି ଆମେ ଘରକୁ ଆସିଗଲୁ। ଏଇଠି ଦେଖନ୍ତୁ ସେ ହାଇ କହିଲେଣି ନାଚୁଥିଲେ, ସେ ଅପେକ୍ଷା ସେ ନାଚୁଥିଲେ ଟିରି ହଁ। ଏବେ ମୁଁ ଦେଖନ୍ତୁ ଉପରକୁ ସଜନା ଶାଗ ପାରିବି, ଠିକ୍ ଅଛି, କାହିଁକିନା ସଜନା ଶାଗ ପାରିଲେ ସଜନା ଶାଗରେ ପଖାଳ ଭାତ ଖାଇବାରେ ଯେଉଁ ମଜା କ'ଣ କହିକି ଅଛି ପାରିବା। ଦେଖନ୍ତୁ କେମିତି କ'ଣ ପାରୁଛି, ବର୍ଷା ହେଇଛି ନା, ଗୋଡ଼ ଫୋଡ଼ ଖସିଯିବ, ଯେତେବେଳେ ଆପଣମାନେ କେଉଁଠି ବି ଚଢ଼ୁଛନ୍ତି ବହୁତ ହୁସିଆରି ସହ ଚଢ଼ିବେ, କେମିତି ପାରିବେ କେତେବେଳେ ଚଢ଼ିବାକୁ ପଡ଼ିବ ନା ରେ। କୁକୁଡ଼ା ଚଢ଼ୁ କଣ୍ଟା ଗୁଡ଼ା ଅଛି, କଣ୍ଟା ଗୁଡ଼ାକ ଅଛି ବା ସେଇପଟରେ କବାଟ ଅଛି। ଯିବୁ କେମିତି, ଆର ପଟେ ଯିବୁ, ଆର ପଟେ କବାଟ ଅଛି, କେମିତି ଚଢ଼ିବୁ, କେମିତି କଣ୍ଟା ଫଣ୍ଟା ପୋଡ଼ି ଫାଡ଼ି ହେଇଯିବ। ଏ ଆସ୍ତେ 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 ରେ
ସୁଜିନ ଶାଗ ତ ପରା ହେଉଛି ପାରିଲା ପରେ ଆମେ ଖାଇବା ଲାଷ୍ଟରେ ଠିକ ଅଛି। ମୁଁ ଭାବୁଛି ଏ ବ୍ଲଗଟା ଏଇଠି ଏଣ୍ଡ କରୁଛି କାହିଁକିନା ମୋବାଇଲରେ ବି ଚାର୍ଜ ନାହିଁ, ପୁଣି ମୁଁ ରିଲ୍ କରିବି ପୁଣି ଚାର୍ଜ ବସେଇଲେ ଠିକ ଅଛି। ଆଉ ଆପଣ ରିଲ୍ କେମିତି କ'ଣ କରୁଛି ନେକ୍ସଟ ବ୍ଲଗରେ ଦେଖେଇବି, ଏ ବ୍ଲଗଟା ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ହାପି ସୁନାବେଶ।